ଆରୁ କେତେବେଳେ ଖାଇବ 10 ମିନିଟ୍ ବାକି ଅଛି ତମର ଖାଇବା ଟାଇମ୍। ଆଉ କ'ଣ କୁହନ୍ତୁ, ଆଉ କ'ଣ କହିବି, ସମ୍ବଲପୁର ଆସିଥିଲ, ପଳେଇ ଗଲ ନା, କାଲି ଲାଇଭ୍ କଲ? ହଁ କାଲି ଲାଇଭ୍ କରିଥିଲି ଅଧା ଘଣ୍ଟା ନା, ହଁ ଅଧା ଘଣ୍ଟା, 11:10 ହେଲା। ଓହୋ, ଯିବାକୁ 11:10 ହେଇଗଲା, ସେମାନଙ୍କେ ଛାଡ଼ି କରି ଯିବି କହୁଥିଲ ଯେ, ଫେର୍ ନେଇ କରିଗଲ କି? ନାଇଁ, ଯାଇନି ସମ୍ବଲପୁର। ଓହୋ, ଯାଇନ ଆସିନ ନା? ଏଗାର ଦଶରେ ଖାଇବି। ଓହୋ, ଦଶ ମିନିଟ୍ ଅଧିକ ହେଇଗଲା ନି, ଚେଞ୍ଜ ହେଇଗଲା ଟାଇମ୍। ଲାଇକ୍ କରିଛ କି ନାଇଁ କରି? ଲାଇକ୍ ଡନ୍, ଥ୍ୟାଙ୍କ ୟୁ। ଟୁ ଲାଇକ୍। ଓହୋ, ଏବେ କଲ, କହିଲା କି ନାଇଁ? ଆରୁ ଏଥର ଦିନକେ ଗୋଟେ ଭିଡ଼ିଓ ଛାଡ଼ୁଛ ନା, ଗୋଟେ ଦୁଇଟା? ଆଗେ ବେଶୀ ଛାଡ଼ୁଥିଲ, ଲାଇକ୍ କ'ଣ ହବ? ହଁ ଲାଇକ୍ କାଣ ହବା ନେ, ଲୋକମାନେ ପଇସା ଦେଇ ଦେଇ କରି ୱାଚ୍ ଟାଇମ୍ଟା ବଢ଼ଉଛନ୍, କାଣା ପଇସା ଦେବ ଆର୍ ବଢ଼େଇବ କହ? 2,000-3,000 ଦେବ ଆର୍ ବଢ଼େଇଯିବ, ଥାଉ ଯେବେ ହେବା ତ ହେବା। ଆଜିର ଭିଡ଼ିଓ ନା 450 ୟୁଜ୍ କଲାଣି। ଓହୋ, ବଢ଼ବା ତାହେଲେ, ଆମର ତ ହେତେ ନି ବଢ଼ବାର, ୟୁଟ୍ୟୁବ୍ ଜାଣିଗଲେ କାଟି ଦେବ ଆଇଡ଼ିକୁ। ହଁ ହଁ, ହେଇଟା ତ, ଆମେ ହେତିର୍ ଲାଗି ନି ଦେବାର ଆର୍ ନି କର୍ବାର, ଥାଉ ଏବେ ନେଇ ହେଲେ ଆର୍ 10 ବର୍ଷେ ବି ବଢ଼ବା ନା, ବାବୁ ଟିକେ ବଡ଼ ହଉ। ଏବେ ମୁଁ କରିପାରିଲି, ତମ ପୁଅ ଅଛି, ତମ ପୁଅ ବାହାରିଲେ ତ ପୁଅ ତ ପୁଅ ହେଲେ ସେମିତି କାଟ ଆଗକୁ ଏବେ। ହଁ, ତମ ଆଇଡ଼ି କେଉଁ ଆଇଡ଼ି କହୁ? ବୁଝି ନେଇ ପାରିଲି, ହବ କେବେ ହବା ଯେ କିଏ ଜାଣିଛି, ହାରିଗଲେ କିଛି ହବ। ଛାଡ଼, ଏମିତି ଗୋଟେ ଗୋଟେ ଅପଲୋଡ଼ କରୁଥିଲେ ଗଲା ଭିଡ଼ିଓ ନେଇ କେଁ, ବେଶୀ ନେଇ ହେଲେ ବି